ଦୟାକରି ସମସ୍ତ ଯାତ୍ରୀମାନଙ୍କୁ ଆମର ଅନୁରୋଧ ବର୍ତ୍ତମାନ ସଜାଗ ରୁହନ୍ତୁ। ଆପଣଙ୍କର ମୋବାଇଲ ଗୁଡ଼ିକ ଚେକ୍ କରନ୍ତୁ, ବସ୍ ଚେକ୍ କରନ୍ତୁ। ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକ ସମ୍ପର୍କ ବିଭାଗ ପ୍ରକାଶିତ ଉତ୍ସବ ପତାକା ଉଡ଼ିପାରିବୁ। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦ୍ୱାରା ପ୍ରକାଶିତ କରାଯାଉଛି। ଯେଉଁମାନେ ଟୁ ହ୍ୱିଲର फोर व्हीलर धरिकी बारंबार जावासिया कर बालीजात्रा पड़िया आम आम पुलिस कमिशनर तरफ आपको निवेदन करूँ। बुरा लगी दोवें पासे 1.5 फुट थमले थमले ते वाया होया दिल्ली। Hello.
हॅलो हॅलो